ଜଗତସିଂହପୁର ବାଲିକୁଦା ବ୍ଲକ କୁଶପୁର ଜିପିରେ ଚାଷୀମାନଙ୍କ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଜଳସେଚନ ନିମନ୍ତେ ଖର୍ଚ୍ଚ ହେଉଥିବା ବେଳେ ତାହା ଏବେ କାର୍ଯ୍ୟରେ ନ ଲାଗୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଜଳସେଚନ ନିମନ୍ତେ ଚାଷୀମାନଙ୍କର ଜମିକି ବିଭିନ୍ନ ଜାଗାରେ କଲଭର୍ଟ ବସାଯାଉଥିବା ବେଳେ ସେଥିରେ ପାଣି ନ ଯାଉଥିବାର ଅଭିଯୋଗ ଆସିଛି। ଜଳସେଚନ ବିଭାଗ କଣ୍ଟ୍ରାକ୍ଟରଙ୍କ ଫାଇଦା ନିମନ୍ତେ ବିଭିନ୍ନ ଜାଗାରେ କଲଭର୍ଟ ବସାଉଥିବା ବେଳେ ପ୍ରକୃତ ପାଣି ଜମିକୁ ଯିବା ପାଇଁ ଚାଷୀମାନଙ୍କର ଉପକାର ନିମନ୍ତେ କୌଣସି କାମ ନ ହେଉଥିବାର ଏକ ଅଭିଯୋଗ ଆସୁଛି ଏବଂ ଗ୍ରାମବାସୀମାନେ ଏହାକୁ ଦୃଢ଼ ବିରୋଧ କରି ପ୍ରକୃତ ଜାଗାରେ ପାଣି ଯିବା ନିମନ୍ତେ ଜାଗାର ମୁଖ୍ୟ ରାସ୍ତାକୁ ଖୋଳି ପାଣି ନେଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ ହେଲା ବିଭାଗୀୟ ଅଧିକାରୀମାନେ କଣ୍ଟ୍ରାକ୍ଟରଙ୍କ ସହିତ ମିଳିମିଶି ସରକାରୀ ଅର୍ଥ ହଡ଼ପ କରୁଥିବା ବେଳେ ପ୍ରକୃତ ଚାଷୀଙ୍କର ଉପକାରରେ କୌଣସି କାର୍ଯ୍ୟ କରୁନାହାନ୍ତି।